ଯେତେବେଳେ ବଡ଼ ବଡ଼ ଶୋ ହୁଏ, ଏଇ ଯେଉଁ ଫ୍ୟାସନ୍ର ଶୋ ଗୁଡ଼ାକ ହୁଏ, ତା ପାଇଁ ଡ୍ରେସ୍ ଚଏସ୍ କରିବା, ତାକୁ ଷ୍ଟିଚ୍ କରିବା, ତାକୁ ଡିଜାଇନ୍ କରିବା, ସେଥିରେ କେମିତି ନିଜକୁ ଆପଣ ଗ୍ରୁମ୍ ଅପ୍ କରନ୍ତି? କାହିଁକିନା ଆପଣ ଏଇଠୁ ଯାଇକି ସେଇଠି ତା'ପରେ ଗୋଟେ କାମ ଶିଖିବା, କାମକୁ ପ୍ରାକ୍ଟିକାଲି ତାକୁ ୟୁଜ୍ କରିବା, କେମିତି ନିଜକୁ ପ୍ରିପେୟାର କରନ୍ତି ତା ପାଇଁ? ଇଟ୍ ୱାଜ୍ ଏ ଟଫ୍ ଥିଙ୍କ୍, ବଟ୍ ଆଇ ଲଭ୍ ଦାଟ୍ ୱାର୍କ ସିରିୟସ୍ଲି। ମୁଁ ତ ଏମିତି ବି ମୋ ସହିତ ହୁଏ କି ମୁଁ ଚାରି ରାତି ବିଲକୁଲ ଖାଏନି, ଶୋଏନି, ମର୍ଣ୍ଣିଂ 5:00-6:00, ଆଇ ନେଭର ଇଭେନ୍ ସୋ ଦ ଟାଇମିଂ ମୁଁ କାମ କରିଚାଲେ। ମୁଁ ଷ୍ଟିଚିଂ ଆଣ୍ଡ ପ୍ୟାଟର୍ନ ମେକିଂରେ ମୁଁ ଗୋଟେ ପ୍ରଫେସନାଲି ଅଛି, ତ ମୋତେ ଆଇ ଏମ୍ ଭେରି ଗୁଡ୍ ଇନ୍ ଦ ପ୍ୟାଟର୍ନ ମେକିଂ। ସୋ ହ୍ୱାଟ୍ ଆଇ ୟୁଜ୍ ଟୁ ଡୁ, ଲାଇକ୍ ଦେଖନ୍ତୁ ଏବେ ଗୋଟେ ଜିନିଷ କି ଯେତେବେଳେ ଦେଖନ୍ତୁ ଆପଣ ବାହାଘର ହେଲା, ୟା ଆପଣ କଷ୍ଟମର ଆସିଲେ, ମ୍ୟାରେଜ୍ ଆସିଲେ, ୟା ଫିର୍ ବର୍ଥଡେ ଗର୍ଲ, ତ ହ୍ୱାଟ୍ ଏଭର୍ କମିଂ, ଦ୍ୟାଟ୍ ୱାଜ୍ ଏ ପର୍ଟିକୁଲାର ଥିଙ୍ଗସ୍। ବଟ୍ ୱେନ୍ କମ୍ ଟୁ ଦ ସେଲିବ୍ରିଟି ଆଣ୍ଡ ଫ୍ୟାସନ୍ ଶୋ, ଦେର୍ ୟୁ ହାଭ୍ ଟୁ ଥିଙ୍କ୍ କି ତମର ନିଜର କେଉଁ କ୍ରିଏଟିଭିଟିଟା ସେଇଠି ଦିଆଯିବ। ତ ସେଇ ଟାଇମ୍ରେ କ'ଣ ଫାର୍ଷ୍ଟ ମୋତେ ପ୍ଲାନ୍ କରାଯିବ, ମୁଁ କେଉଁ ସେଲିବ୍ରିଟି ପାଇଁ ଦେଉଛି, କେଉଁ ଓକେଜନ୍ସରେ ଦେଉଛି। ଯେମିତି ଆପଣ କହିଲେ ଆଗ ଲୋକକୁ ଦେଖାଯାଏ ପର୍ସନାଲିଟି, ତ ମୁଁ ସେଲିବ୍ରିଟିରେ ଅଛନ୍ତି ବହୁତ ଜଣ ଫଙ୍କି ଫଙ୍କି, ଆପଣ ଜଷ୍ଟ ଏକ୍ସାମ୍ପଲ୍ ନିଅନ୍ତୁ ରଣବୀର ସିଂହ, ତାକୁ ଯଦି ମୋତେ କାଲି ସକାଳେ ରଣବୀର ସିଂହ ପାଇଁ ଅଫର୍ ଆସିଲା, ଦେନ୍ ଆଇ ୱିଲ୍ ଥିଙ୍କ୍ ଏବାଉଟ୍ ଟପ୍ ହାଇ ଫ୍ୟାସନ୍। ଏଟ୍ ଦ ସେମ୍ ଟାଇମ୍ ମୋତେ ଅକ୍ଷୟ କୁମାର ପାଇଁ ଆସିଲା, ଆଇ ଅଲୱେଜ୍ ଥିଙ୍କ୍ ଡିସେଣ୍ଟ ୱାନ୍, ଡିସେଣ୍ଟ ଆଣ୍ଡ ସିମ୍ପଲ୍, ସୋ ଆଇ ହାଭ୍ ଟୁ ଥିଙ୍କ୍ ଇଜ୍ ଏ ବୋଥ୍ ୱେ ଆଣ୍ଡ ଏକର୍ଡିଂ ଦ ପର୍ସନାଲିଟି। ତ ଆଇ ଲଭ୍ ଟୁ ମେକ୍ ଦ, ତାପରେ ଯାଇକି ପର୍ସନାଲିଟି ଚୁଜ୍ ହୁଏ ଆଣ୍ଡ ଦେନ୍ ଡିଜାଇନ୍ ଚୁଜ୍ ହୁଏ ଆଣ୍ଡ ଦେନ୍ ଆପଣ ମାର୍କେଟକୁ, ଜଷ୍ଟ ବିକଜ୍ ଅଫ୍ ଡିଜାଇନର୍ ଲାଇଫ୍ ଇଟ୍ ସୋ ମଚ୍ ହାର୍ଡ। ଯେମିତି ଆପଣ ମୁଁ ଦିଲ୍ଲୀ, ବମ୍ବେ, କୋଲକାତା, ଲକ୍ଷ୍ନୌ, କାନପୁର, ହର୍ ସିଟିରେ ଯାଇକି କପଡ଼ା ଚୁଜ୍ କରାଇବା ଯାଏ ଆଣ୍ଡ କପଡ଼ା ଆଣିକି ମେଜରମେଣ୍ଟ ନେଇକି କଟିଂ କରିକି ଟେଲର ଦେବ, ଇଟ୍ ୱାଜ୍ ସୋ ମଚ୍ ଏ ଲଙ୍ଗ୍ ପ୍ରୋସିଜର୍ସ। ଏତେ ଦିନ ହେଲାଣି ଆପଣ କାମ କଲେଣି, ବାହାରେ କାମ କରିଛନ୍ତି, ଏଇଠୁ ବି ବହୁତ ଟାଇମ୍ ହେଲାଣି ଷ୍ଟାର୍ଟ କଲେଣି, କେବେ ଆପଣଙ୍କୁ ଲାଗିଛି କି ଏଇ ଜିନିଷଟା ମୋର ବେଷ୍ଟ? ହଁ, ଆଇ ଅଲୱେଜ୍ ଥିଙ୍କ୍ ଆ ପରେ ଆଉ କେଉଁ ପ୍ରଫେସନ୍, ଆଇ ଡୋଣ୍ଟ ଥିଙ୍କ୍ ଇଟ୍ ଏଜ୍ ଅ, ଆଇ ଲଭ୍ ଆକ୍ଟିଂ, ସୋ ଆଇ କ୍ୟାନ୍ ଡୁ ଦାଟ୍, ଆଇ ଏମ୍ ଏ ଡ୍ୟାନ୍ସର। ମୁଁ ସେକେଣ୍ଡ ପ୍ରଶ୍ନ ମୋର ସେଇଆ ଥାନ୍ତା କି ଯଦି ଏଇଟା ନ ହେଇଥାନ୍ତା ତାହେଲେ କେଉଁଟା ହେଇଥାନ୍ତା? ଆକ୍ଟିଂ ଓବିଅସ୍ଲି, ନାଇଁ ମୁଁ ଇଭେନ୍ ଦୋ ଏବେ ବି ମୁଁ କୋସିସ୍ କରୁଛି ମୁଁ ଆକ୍ଟିଂ ପାଇଁ, ଯେଉଁଥିରେ ଯଦି ମୋତେ କିଛି କାଲି ସକାଳେ ଆକ୍ଟିଂ ଅଫର୍ ବି ଆସିଲା, ଆଇ ଲଭ୍ ଟୁ ଜଏନ୍ ଦ ଆକ୍ଟିଂ। ଆଟ୍ ଦ ସେମ୍ ଟାଇମ୍ ଆଇ ମ୍ୟାନେଜ୍, ମୋତେ ଆଇ ଅଲୱେଜ୍ ଇନ୍ସପାୟର୍ଡ ଫ୍ରମ୍ ପିପଲ୍ ଯେଉଁମାନେ ଅଲରେଡ଼ି ତାଙ୍କ କ୍ୟାରିଅର୍ରେ ସେଟେଲ୍ ଡାଉନ୍ ଅଛନ୍ତି। ବିକଜ୍ ଦେଖନ୍ତୁ, ଆପଣ ପ୍ରପର୍ ସକ୍ସେସ୍ ଆଣ୍ଡ ଷ୍ଟାର୍ ହେଲେ ଯାଇକି ଲୋକେ ଆପଣଙ୍କୁ ଫଲୋ କରିବେ, ଏଇଟା ତ ଦୁନିଆର ନୀତି। ମୁଁ ଆଜି ଘରେ ବସିକି ଜ୍ଞାନ ଦେଲେ ମୋ କଥା କେହି ଶୁଣିବେନି, ଯେତେବେଳେ ଆପଣ ସେଲିବ୍ରିଟି ହେଇକି ଆପଣ ଷ୍ଟେଜ୍ରେ ଠିଆ ହେଇକି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ୱେନ୍ ଆଇ ୟୁ ୱିଲ୍ ଥ୍ରୋ ଦ 3 words, then people will love to listen ki what is your next word. So as of I always inspired by Priyanka Chopra. So Priyanka Chopra always saying that you know, I want everything in my life. Jodi mate gote time re di ta offer milla, ghanta ra gap achi, I love to do 2 work, that is me. And jethi mate acting bhi mila, mate designing bhi mila, I love to do manage 2 di ta ko jinso ha mudi mu aji jai bhi bahut din se mu aji jai mo life re korchi, mu sabu din se manage korchi, kota chutti gala then fine, but I always try to manage everything at the same time, that's me. जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।